ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ, ଆଜି ରୁହି ହାଜତ ଭିତରେ ଥାଇ ପାଗିଳି ପରି ହେଉଛି ଆଉ ସେ ସମସ୍ତଙ୍କ ସହିତ ଝଗଡ଼ା କରିବାରେ ଲାଗିଛି। ଆଉ ସେ କହୁଛି ଯେ ତମମାନଙ୍କୁ ସେ ଚିକି ଟଙ୍କା ଦେଇଛି ବୋଲି ତମେମାନେ ମୋତେ ଏଠାରେ ରଖିଛ ନା? ଆରେ ଭଲ ଦଶା ଅଛି ଯଦି ତାହେଲେ ମୋତେ ଏଠାରୁ ବାହାର କର, ନହେଲେ ମୁଁ ସମସ୍ତଙ୍କର ଜୀବନ ନେଇଯିବି। ଆଉ ଏତେବେଳେ ଗୋଟେ ଲେଡି ପୋଲିସ ଆସି କହୁଛି, ଆରେ ଏ ଝିଅ, ତୁ ଏମିତି ପାଗିଳି ପରି କାହିଁକି ହଉଛୁ? ସତ କଥା କହ, ତୁ ସେଇ ଚିକି ଅଗସ୍ତିକୁ ମାରିଛୁ ନା? ଆଉ ସତ କଥା ଯଦି ନ କହିବୁ ତତେ ମୁଁ ଫାଶୀ ଦଣ୍ଡ ଦେଇଦେବି। ଆଉ ଏତେବେଳେ ରୁହି କହିବ, ତମେ ମୋ ସହିତ ଏମିତି କରିପାରିବନି, କାରଣ ସେ ଚିକି ଏବେ ବି ବଞ୍ଚିଛି। ଆଉ କେଉଁ ଅଧିକାରରେ ତମେ ମୋତେ ଏଠି ରଖିଛ? ଆଉ ଏମିତି କହି ସେ ବହୁତ ହୋ ହାଲ୍ଲା କରିବ। ପୋଲିସ କହିବ ଯେ ଏ ଝିଅକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଦେବି। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ, ରାମ ବାର ବାର ଦୁର୍ଗାକୁ କହୁଥିବେ, ତୁମେ ମୋ ଚିକି ନା? ସତ କଥା କୁହ। ଆଉ ଏତେବେଳେ ଦୁର୍ଗା କହିବେ, ତୁମ ମୁଣ୍ଡ ବୋଧେ କାମ କରୁନି, ମୁଁ ଚିକି ନୁହଁ। ତା ଛଡ଼ା ମିଷ୍ଟର ଅଗସ୍ତି, ତୁମେ ମୋ ପଛରେ କାହିଁକି ପଡ଼ିଛ? ଆରେ ତମେ ଯେତେ ଚେଷ୍ଟା କଲେ ବି ତମ ଜାଲରେ ମୁଁ ଆଉ ଫସିବିନି। ଆଉ ଏମିତି କହି ଚିକି ସେଠାରୁ ଚାଲିଯାଆନ୍ତି। ଆଉ ରାମ କିଛି ବୁଝିପାରୁନଥିବେ। ଆଉ ସେ